ଜନ୍ମ ମାଟି ତାଙ୍କର ଏଠି, ଆମର ଏଠି ବିଜୁ ପଟ୍ଟନାୟକଙ୍କ ମାଟି। ସେଇ ଦେଶରେ ଆଜି ଲଜ୍ଜାଜନକ ଜିନିଷ ଘଟୁଛି ଯେ କି ଆମର ଗୋଟେ ସୌମ୍ୟ ଭାଇ, ତାଙ୍କୁ ହତ୍ୟାକାଣ୍ଡ ଏବେ ଯେ କୌଣସି ପର୍ଦ୍ଦାଫାଶ ହେଲାନି, କେହି ବି ଏବେ କଲପ୍ରିଟ୍ କେହି ବି ଧରା ହେଲେନି। ସମାଜରେ ଏମିତି ଲୋକ ଅଛନ୍ତି ଯେ କ୍ରାଇମ୍ କରୁଛନ୍ତି, କିନ୍ତୁ କ୍ରାଇମ୍ରୁ ସେମାନେ ଉଦ୍ଧାର ହେଇଯାଉଛନ୍ତି। ଏଠି ପୋଲିସ କ'ଣ କରୁଛି, ପ୍ରଶାସନ କ'ଣ କରୁଛି? ଏବେ ଯେ ସେ ଦୁଇଟି ଝିଅ ଯେଉଁମାନେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କି ସୌମ୍ୟ ଭାଇ ଭଳି ପିଲା ନାଁରେ ଯିଏକି ତାକୁ ଅସଦାଚରଣ କରିଛନ୍ତି ବୋଲି, ସେ ଦୁଇଟା ଝିଅ କାହାନ୍ତି? ସେ ଦୁଇଟା ଝିଅଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ। ଓଡ଼ିଶା ନମ୍ବର 1ରେ ଥିଲା। ଓଡ଼ିଶାକୁ ଏଇଭଳି କିଛି ଲୋକମାନେ ଖରାପ କରିସାରିଲେଣି। ଆମେ ଚାହୁଁଛୁ ଯେଉଁମାନେ ଏ ଦୋଷୀ, ଯେଉଁମାନେ ଇଏ କରୁଛନ୍ତି, ସେମାନେ ଦଣ୍ଡ ପାଆନ୍ତୁ। ମୁଁ ଜାଣିଛି ଏ ସୌମ୍ୟ ଭାଇକୁ ନ୍ୟାୟ ମିଳିବନି, ଏମିତି କେତେ କେସ୍ ହେଲାଣି କିନ୍ତୁ ନ୍ୟାୟ ମିଳିନି। ଜାଗ୍ରତ ହୁଅ ଭାଇମାନେ, ଜାଗ୍ରତ ହୁଅ ସମସ୍ତେ ମିଳିମିଶିକିରି ଆମ ସୌମ୍ୟ ଭାଇର, ସୌମ୍ୟ ଭାଇକୁ ଆମର ନ୍ୟାୟ ଦିଅ। ଆଉ ପୋଲିସ ଭାଇମାନେ, ଆପଣମାନେ ଯେଉଁ ମିଶିକିରି ସୌମ୍ୟ ଭାଇର ହାତ ବାନ୍ଧୁଛନ୍ତି, ତା ଭିଡ଼ିଓ କ୍ଲିପ୍ ବି ଅଛି। ଆଉ ଗୋଟେ ଲୋକ ଏତେ ନୃଶଂସ ଭାବେ ମାରୁଥାଏ, ମୁଁ ଲାଗୁଥାଏ ମୁଁ ଯଦି ମୁଁ ଲାଗୁଥାଏ ମୁଁ ଯଦି ମୋ ତା ମୋ ସାମ୍ନାରେ ସେ ପଡ଼ିବ ନା, ତା ଜୀବନଟାକୁ ମୁଁ ନେଇଯିବି। ତୋର ଏକା ଗୋଡ଼ ଅଛି, ଆଉ କାହାର ଗୋଡ଼ ନାହିଁ। ପିଠା ମାରୁଛୁ, ହଁ, ସେଇ ଗୋଟେ ଟୋକା ଯଦି ତତେ ମାରିଥାନ୍ତା, ତୁ କୋଉଠୁ ତୁ ପଶି ଯାଇଥାନ୍ତୁ, ହେଲା, ମାଟି ଭିତରେ ପଶି ଯାଇଥାନ୍ତୁ। ତୁ ଲୋକଙ୍କ ବଳରେ ତୁ ତାକୁ ଗୋଇଠା ମାଇଲୁ, ଲୋକଙ୍କ ବଳରେ ତାଙ୍କୁ ସମସ୍ତେ ମିଳିମିଶି ମାଇଲ। ଆରେ ଏକୁଟିଆ ତାକୁ ଛାଡ଼ି ଦେଇଥାନ୍ତ, ବାଘ ହେଲା ସେ ଜିମ୍ ଟୋକା ଛାଡ଼ି ନଥାନ୍ତା, ହେଲା। ତମେମାନେ ମିଶିକିରି ମାଇଲ, ତମକୁ ଲଜ୍ଜା ଲାଗିବା କଥା ଏ ବାଲିଅନ୍ତା ବାସୀମାନେ, ହେଲା। ଗୋଟେ ଲୋକକୁ 200 ଜଣ ଲାଗିକି ମାଇଲ, ହେଲା। ତମକୁ ଲାଜ ଲାଗିବା ତାକୁ ମରି ମାନେ କ'ଣ କହିଲ ତମକୁ?